ଆଉ ଦେଖିପାରୁଥିବେ ଆମେ ସେପଟକୁ ଯିବୁ ବୋଲି ବାଟ ଖୋଜୁଛୁ କିନ୍ତୁ ପାଣି ବହୁତ ବାଟ ଖୋଜୁଛୁ କିନ୍ତୁ ପାଣି ଅଧିକ। ଏଟା ଯିବାକୁ ପଡ଼ିବ। ସେପଟେ ଏପଟକୁ କ୍ରସ୍ କଲୁ ଦେଖିପାରୁଥିବେ ଗୋଡ଼ ପୁରା ଓଦା ହେଇଯାଇଛି। ଯାଉଛୁ ଚୁଙ୍ଗୁଡ଼ି ଧରିବାକୁ। ଦେଖିପାରୁଥିବେ ଏଇ ଜାଗାରେ ପଡ଼ିବ ଆମର ବନିଶୀ। ବନିଶୀ 3ଟା ରେଡ଼ି ହେଉଛି ମାଛ ପକେଇବାକୁ। ଦେଖିପାରୁଥିବେ ଜାଗାଟା। ପ୍ରଥମ ଚୁଙ୍ଗୁଡ଼ି ଧରା ଆରମ୍ଭ ହେଇଯାଇଛି। ଦେଖିପାରୁଥିବେ ଚୁଙ୍ଗୁଡ଼ିଟା ଜୋରରେ ରଖ ଚୁଙ୍ଗୁଡ଼ିଟା ଦେଖିପାରୁଥିବେ କୋଉଥିରେ ରଖାହବ। ବଢିଆ ଚୁଙ୍ଗୁଡ଼ି ଖାଉଛନ୍ତି ଇଏ ନେଇକି ଆସିବୁ। ଦେଖ ଦେଖିପାରୁଥିବେ ପ୍ରଥମ ଚୁଙ୍ଗୁଡ଼ି ମୁଁ ଧରିଦେଇଛି। ଟୋଟାଲି ଆମର 4ଟା ଚୁଙ୍ଗୁଡ଼ି ହେଲା। ମାଛ ମୋର ଆସେନି ଦେଖିପାରୁଥିବେ ତା ଖାଲି ଛାଡ଼ି ଦଉଛି। ଦେଖିପାରୁଥିବେ ଆମ ନଈରୁ ପାଣି ଶୁଖି ଯାଇଛି। ଏଡ଼େ ଛେଳି ଚରୁଛନ୍ତି। ସେପଟେ ଆମର ଦାଦା ଆସି ଯାଇଛନ୍ତି ମାର୍କେଟକୁ। ଦାଦାଙ୍କୁ ଆସିଥିଲୁ ନବାକୁ। ଦାଦା କେତେ ମାଛ ଧରିବ ଆଜି ଦେଖିବାକୁ ଆଇଛ? ମାଛ ଟୋଟାଲି ଚୁଙ୍ଗୁଡ଼ି ଧରା ହେଲାଣି 5ଟା। ମୋର ଗୋଟାଏ ପକେଇକି ମୁଁ ପଳେଇ ଆଇଲି। ତ ଦେଖିପାରୁଥିବେ ଆମ ନଈଟା। ଏପଟେ ନଈ ସେପଟେ ବି ନଈ। ବହୁତ ବର୍ଷ ପରେ ପୁଣି ଥରେ ପାଣି ଆଇଛି ନଈକୁ। ପାଣି ଆସିକି କମିଗଲାଣି। ଛତିଶଗଡ଼ ଡ୍ୟାମ୍ ହେଲା ପରଠୁ ପାଣି ଆଉ ଆସୁନି। ଯଦି ବି ଆଉଛି ବହୁତ କମ୍ ଆଉଛି। ଦେଖିପାରୁଥିବେ ଶ୍ରାବଣ ମାସରେ ମୁଁ ତ ଖାଇବିନି ଖାଲି ଦେଖିବାକୁ ଆସିଥିଲି। ଗୋଟାଏ ପକେଇଥିଲି ଗୋଟାଏ ଲାଗି ଯାଇଥିଲା ଚୁଙ୍ଗୁଡ଼ି। ତ ସାଙ୍ଗମାନେ ଆମର ବଂଶୀ ପକା ପୁଣି ଆରମ୍ଭ ହେଇଯାଇଛି। ପୁଣି ଭୀମଙ୍କର ପଡ଼ୁନଥିଲା ମୁଁ ପଳେଇଥିଲି ତ ସେଥିପାଇଁ ପଡ଼ୁନଥିଲା। ପୁଣି ଆଜ୍ଞା ପକେଇଛନ୍ତି ପଡ଼ିବ। ଆଉ ଗୋଟେ ପିଲା ପାଣ୍ଡିଆ ଆଇଲାଣି ଯାଇକି ଷ୍ଟାର ମାଛ ଧରିବାରେ। ଗାତରେ ପଶିକି ମାଛ ଧରିଦେବେ। ହସି ହସିକି ଆଉଛନ୍ତି ଦେଖାଯାଉ। କଣ କହୁଛନ୍ତି ଆପଣ କେତେ ମାଛ ଆଜି ଧରିବେ? ମୁଁ ଧରିବିନି। କାହିଁକି? ଯାଇକି ପକେଇଲେନି 100 ଥର ଉଠେଇଲା ବେଳକୁ ବି ଆସୁନି। ଏଥରକ ବି ଆସିଲାନି। ଲାଭ କଣ? ଲାଭ କଣ? କିଛି ଲାଭ ନାହିଁ। ଏତେ ସମୟ ବସି ଗୋଟାଏ ଥରକରେ ଗୋଟାଏ ଚୁଙ୍ଗୁଡ଼ି ବଡ଼ଟା ଧରିଲି। ମାନେ ଚିକା ପୁଣି ଉଠେଇବାକୁ ଯାଇଛନ୍ତି ବନିଶୀ।
ଦେଖିପାରୁଥିବେ ଗୋଟେ ବଡ଼ ଚୁଙ୍ଗୁଡ଼ି ଦେଖିପାରୁଥିବେ। ଦେଖିପାରୁଥିବେ ବଡ଼ ଚୁଙ୍ଗୁଡ଼ି କିନ୍ତୁ କିଛି ଆସିନି। ହଁ ଯେତେ ଥର ମନସୁବ ଉଠଉଛି ସେତେ ଥର ଫେଲ୍। ପାସ୍ ହେଇପାରୁନି, ଫେଲ୍ ଖାଲି। ବୁଡ଼ିଲା ଛଡ଼ଉଛି। ଦେଖିପାରୁଥିବେ ଚୁଙ୍ଗୁଡ଼ି ଧରି ପକେଇଛି। ବଡ଼ ଚୁଙ୍ଗୁଟା ଧରିଛି। ଏଥର ବି ଲାଗିନି, କାମ ନୁହଁ, ରିଜେକ୍ଟ ଇଏ ଲାଗିଛି। ତାର ତ ଖାଲି ଛାଡ଼ି ଦଉଛନ୍ତି, ହଉନି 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 ଆଉ ପାଇବନି ସିଏ। ଇଏ ଖାଲି ଲଗଉଛି, ଇଏ ବସିକି ଚୁଙ୍ଗୁଡ଼ି ଆଣୁଛି। ଗୋଟେ ଏମିତି ଲଗେଇକି ଛିଡ଼େଇ ଦେଲା କଣ୍ଟା। ଜୁମ୍ କରିଦେଲେ ଦେଖାଯାଉଛି ତମକୁ। ଦେଖିପାରୁଥିବେ ଖାଲି ଲଗେଇ ଦଉଛି କଣ୍ଟାକୁ, ଧରା ଆସେନି ଗୋଟାଏ, ଖାଲି ଲଗେଇ ଦଉଛି କଣ୍ଟାକୁ। ଗୋଟେ କଣ୍ଟା ବଂଶୀ ଛିଡ଼େଇ ଦେଲା। ଇଏ ଖାଲି ପଉଛି, ବାରମ୍ବାର ପଶିକି ଚୁଙ୍ଗୁଡ଼ି ଧରୁଛି। ଦେଖିପାରୁଥିବେ ପୁଣି ଦିଟା ଚୁଙ୍ଗୁଡ଼ି ଧରିଥିବ। ଟାଣନି ତାକୁ, ଢିଲା ଛାଡ଼, ହାତରେ କଣ୍ଟା ଫୁଟିଯିବ ନହେଲେ। ଏଇଥରିକ ଚୁଙ୍ଗୁଡ଼ି ନାହିଁ ନା, ଇଏ ଭଙ୍ଗାଟା ଭଙ୍ଗା ଚୁଙ୍ଗୁଡ଼ି ଧରାଳି। ପୁଣି ଚୁଙ୍ଗୁଡ଼ି ଧରି ପକେଇଛନ୍ତି। ଫୁଙ୍କି ଚଳା। ଦେଖିପାରୁଥିବେ ପୁଣି ଚୁଙ୍ଗୁଡ଼ି ଧରା ହେଇଛି। ଦେଖିପାରୁଥିବେ ମୁଁ କେଡ଼େ ବଡ଼ ଚୁଙ୍ଗୁଡ଼ି ଧରିଛି। ସାରା ଧରା ଆସେନି, ପଳେଇ ଯାଇଛନ୍ତି। ଗୋଡ଼ା ଚୁଙ୍ଗୁଡ଼ି ପୁରା ଧରିଛି। ଦେଖ ତା ଗୋଡ଼ ପୁରା କେଡ଼େ କେଡ଼େ। ଚୁଙ୍ଗୁଡ଼ି ଧରା ଆସେନି, ପଳେଇ ଯାଇଛନ୍ତି। ଫୁଙ୍କୁନୁ ତା ମୁହଁକୁ। ହଁ ଫୁକେଇବା, କଣ୍ଟା ବଞ୍ଚେ ଫୁକେଇବା। ଛାଡ଼ିବ, ଆଉ କଣ୍ଟା ବଞ୍ଚି ହେଲେ କ'ଣ ଛାଡ଼ିବନି? ହଁ ଛାଡ଼ିବ ବା, ଛାଡ଼ିବ। ଦେଖ ଚୁଙ୍ଗୁଡ଼ି ଦେଖ, ଗୋଟାଏ ଧରେ କେଡ଼େ ବଡ଼ ଚୁଙ୍ଗୁଡ଼ି ଧରିଲି। ସାଇଜିଆ ଚୁଙ୍ଗୁଡ଼ି ଧରିଲି ମୁଁ। ବଢ଼ିଆ ଚୁଙ୍ଗୁଡ଼ି, ତାଙ୍କୁ ଧରା ଆସେନି ଚୁଙ୍ଗୁଡ଼ି। କ'ଣ ଦରକାର? ମୁଁ ଆଇଛି ବୋଲି ଧରୁଛି। ତୁ କ'ଣ ମୋଟା ହାର ଚୁଙ୍ଗୁଡ଼ି ଆଙ୍କୁ ଧରା ଆସେନି। ଦେଖ ଅଛି।